ଗୋବିନ୍ଦପୁର ନାମକ ଏକ ସୁନ୍ଦର ଗାଁଟିଏ। ସେଇ ଗାଁଟିରେ ଜଣେ ବ୍ରାହ୍ମଣ ରହୁଥାନ୍ତି। ସେ ବେଦଶାସ୍ତ୍ର ଅଧ୍ୟୟନରେ ପାଣ୍ଡିତ୍ୟ ଲାଭ କରିଛନ୍ତି। ସେ ମହାଜ୍ଞାନୀ ଏବଂ ମହାପଣ୍ଡିତ ହୋଇଥିବାରୁ ତାଙ୍କର ବହୁତ ଗର୍ବ। ସେ ଗାଁର ଲୋକମାନଙ୍କ ସହିତ ବସନ୍ତି ନାହିଁ କି କଥା ହୁଅନ୍ତି ନାହିଁ। ତାଙ୍କୁ ନ ଦେଖିଲା ପରି ବାଟ ଏଡ଼ି ଚାଲିଯାଆନ୍ତି। ଏସବୁ ଦେଖି ଗାଁ ଲୋକମାନଙ୍କୁ ଭଲ ଲାଗେନି। ଭଲ ନ ଲାଗିଲେ ସିଏ ବା କ'ଣ ବା କରିବେ। ବ୍ରାହ୍ମଣଟିର ଏପରି ଗର୍ବ ଓ ଅହଙ୍କାର ଗୁଣକୁ ଗାଁ ଲୋକମାନେ କେହି ପସନ୍ଦ କରୁନଥିଲେ। ଗୋଟେ ଦିନ ନଈ ସେପାଖ ଗାଁର ଜଣେ ଲୋକ ପଣ୍ଡିତକୁ ଭେଟିବାକୁ ଆସିଲା। ପଣ୍ଡିତେ ଆଜ୍ଞା, ଆପଣ ଘରେ ଅଛନ୍ତି? ଲୋକଟିର ଡାକ ଶୁଣି ପଣ୍ଡିତେ ଘର ଭିତରୁ ବାହାରି ଆସନ୍ତି। ହଁ କୁହ, କିଏ ତମେ? ମୋତେ କ'ଣ ପାଇଁ ଖୋଜୁଥିଲ? ମୋ ପାଖରେ ତୁମର କାମ କ'ଣ? କହୁଛି ଆଜ୍ଞା, କାଲି ମୋ ପୁଅର 21 ଅଛି। ମୁଁ ଆପଣଙ୍କୁ ମୋ ପୁଅର 21ରେ ପୂଜା ପାଠ କରିବା ନିମନ୍ତେ ନିମନ୍ତ୍ରଣ ଦେବା ପାଇଁ ଆସିଛି। ହଉ ଠିକ୍ ଅଛି, ମୁଁ କାଲି ସକାଳ 8 ଘଣ୍ଟିକାରେ ଯାଇ ତୁମ ଗ୍ରାମରେ ପହଞ୍ଚିବି। ଏତିକି କହି ସେ ଲୋକ ଜଣଙ୍କ ଚାଲିଯାଆନ୍ତି। ରାତି ପାହି ସକାଳ ହୁଏ। ବ୍ରାହ୍ମଣ ଜଣକ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପୂଜା କରିବା ପାଇଁ ଯିବା ଲାଗି ବାହାରି ପଡ଼ନ୍ତି। ସେ ଚାଲି ଚାଲି ଯାଇ ନଦୀ ଘାଟର ନାଉରୀ ପାଖରେ ଯାଇ ପହଞ୍ଚନ୍ତି। ଆରେ ନାଉରୀ ପୁଅ, ମୋତେ ଟିକେ ନଦୀ ପାର କରିଦେବୁ? ହଉ ଠିକ୍ ଅଛି ଆଜ୍ଞା, ମୁଁ ତୁମକୁ ନଦୀ ପାର କରିଦେବି, ହେଲେ 20 ଟଙ୍କା ନେବି। ହଉ ଠିକ୍ ଅଛି, ଶୀଘ୍ର ଚାଲ, ମୋର ତେଣେ ବହୁତ ବିଳମ୍ବ ହେଲାଣି। ଏମିତି ବ୍ରାହ୍ମଣ ଓ ନାଉରୀର କଥାବାର୍ତ୍ତା ସରେ ସେ ନଦୀ ପାର ହେବା ଲାଗି ଡଙ୍ଗାରେ ବସନ୍ତି। ବ୍ରାହ୍ମଣ ଓ ନାଉରିଆ ଦୁଇଜଣ ଡଙ୍ଗାରେ ଯାଉଥାନ୍ତି। ଡଙ୍ଗାଟି ମଝି ନଈରେ ଧରିଲା ବେଳକୁ ବ୍ରାହ୍ମଣ ପଚାରନ୍ତି, ଆରେ ନାଉରୀ ପୁଅ, ତୁ କିଛି ଶାସ୍ତ୍ରଫାସ୍ତ୍ର ପଢ଼ିଛୁ ନା ନାଇଁ ମ? ନାଇଁ ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଁ କିଛି ପଢ଼ାପଢ଼ି କରିନି। ସେ ବ୍ରାହ୍ମଣ ଜଣକ ଅଧିକ ଜ୍ଞାନ ଅର୍ଜନ କରିଥିବାରୁ ସେ ବହୁତ ଗର୍ବ କରନ୍ତି ଏବଂ ସେ ନାଉରୀକୁ ପରିହାସ କରି କୁହନ୍ତି, ତୁ ତ ବିଦ୍ୟା ଫିଦ୍ୟା ଶାସ୍ତ୍ରଫାସ୍ତ୍ର କିଛି ପଢ଼ିନୁ, ତୋର ଜୀବନ ତୁ 3 ଭାଗରୁ 1 ଭାଗ ନାଶ କରିସାରିଲୁଣି। ବ୍ରାହ୍ମଣଙ୍କ ମୁହଁରୁ ଏପରି କଥା ଶୁଣି ନାଉରିଆ ଚୁପ୍ ରହେ। ସେ ବ୍ରାହ୍ମଣ ଜଣକ ପୁଣି ଥରେ ପଚାରନ୍ତି, ଆଚ୍ଛା ନାଉରୀ ପୁଅ, ତୁ ତ ଶାସ୍ତ୍ରଫାସ୍ତ୍ର କିଛି ପଢ଼ିନୁ, ହେଲେ କିଛି ଧାର୍ମିକ କଥା ତ ଶୁଣିଥିବୁ? ନାଇଁ ଆଜ୍ଞା, ତାହା ମୋର ଶୁଣିବାକୁ ବେଳ କାହିଁ, ଦିନ ସାରା ତ ଏଇ ନା ବାହାରେ ଗଲା। ଆହା ବିଚରା, ତୁ ତ ଜୀବନ ତୁ ଅଧା ନଷ୍ଟ କରିସାରିଲୁଣି। ଆଉ କ'ଣ କରିବୁ ତୋ ଜୀବନରେ? ଜୀବନରେ ତୁ କିଛି କରିପାରିବୁ ନାହିଁ। ତୋ କଥା ଭାବିଲା ବେଳକୁ ମୋତେ ହସ ମାଡ଼ୁଛି। ହଠାତ୍ ସେଇ ସମୟରେ ଜୋରରେ ଝଡ଼ ତୋଫାନ ଆସିଲା। ନାଉରିଆ ବ୍ୟସ୍ତ ହୋଇ ବ୍ରାହ୍ମଣଙ୍କୁ କହିଲା, ଆଜ୍ଞା, ଜୋରରେ ତୋଫାନ ଆସିଲାଣି, ଡଙ୍ଗା ତ ବୁଡ଼ିଯିବ, ଆପଣ ନଈକି ଡେଇଁ ପଡ଼ନ୍ତୁ, ହେଲେ ଆପଣ ପହଁରା ଜାଣନ୍ତି ତ? ବ୍ରାହ୍ମଣ ଜଣକ ବ୍ୟସ୍ତ ହୋଇ କୁହନ୍ତି, ନାଇଁ ବାପା, ମୋତେ ତ ପହଁରା ଆସେନି, ସାରା ଦିନ ପଢ଼ାରେ ବ୍ୟସ୍ତ ରହି ପହଁରା ଶିଖିବାକୁ ଭୁଲିଗଲି। ବ୍ରାହ୍ମଣ ଜଣକ ମୁହଁରୁ ଏ କଥା ଶୁଣି ନାଉରୀ ଟୋକା କହିଲା, ଓହୋ, ଆପଣଙ୍କ ସାରା ଜୀବନ ତ ବର୍ତ୍ତମାନ ନାଶ ହୋଇଯିବ। ଏହା କହି ନାଉରୀ ଡଙ୍ଗାରୁ ପାଣିକି ଡେଇଁ ପଡ଼ି ପହଁରି କୂଳକୁ ଆସିଯାଏ। ବ୍ରାହ୍ମଣ ଜଣକ ପହଁରା ନ ଶିଖିଥିବାରୁ ସେ ନଈରେ ବୁଡ଼ି ମରିଯାଆନ୍ତି। ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଖାଲି ପାଠ ହିଁ ଜୀବନର ଉପଯୁକ୍ତ ଶିକ୍ଷା ନୁହେଁ, ତା ସହିତ ବାହ୍ୟ ଜ୍ଞାନର ଆବଶ୍ୟକତା ରହିଛି। ଆପଣମାନେ ତ ଦେଖିଲେ, ଜଣେ ବ୍ରାହ୍ମଣ ବହୁତ ପାଠ ପଢ଼ିଲେ ମଧ୍ୟ ସେ ପହଁରା ନ ଜାଣିଥିବାରୁ ଆଜି ତାଙ୍କର ଜୀବନ ହରେଇ ଦେଲେ। ସେହିଭଳି ଆମେ ବିଦ୍ୟା ଆହରଣ କରିବା ସହିତ ବାହ୍ୟ ଜ୍ଞାନ ବି ଆହରଣ କରିବା।